ମୁଁ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ଆମେ ବର୍ତ୍ତମାନ ଏମ୍ସର ପୋଷ୍ଟମର୍ଟମ ରୁମ୍ ବାହାରେ ଅଛୁ। ଏ ହେଉଛି ଚିତ୍ର ପୋଷ୍ଟମର୍ଟମ ରୁମ୍ ବାହାର। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଇଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ବର୍ତ୍ତମାନ ଜ୍ୟୋତି ପ୍ରକାଶ ଯେ 15 ବର୍ଷର ନାବାଳକ ତାଙ୍କର ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। କିନ୍ତୁ ବର୍ତ୍ତମାନ ଶୋକାକୁଳ ପରିବେଶ ଏଠି କାରଣ ପରିବାର ଲୋକ ପହଞ୍ଚି ସାରିଛନ୍ତି। ଖବର ପାଇ ତାଙ୍କୁ ଖବର ଦିଆଯାଇଥିଲା ଏବଂ ସମସ୍ତେ ବ୍ୟଥିତ ଅଛନ୍ତି, ବିବ୍ରତ ଅଛନ୍ତି। ମାଉସୀ ଆପଣ ଖବର ଆମେ ତ ସେଇଠି ରହୁଛୁ ଆଉ। ସକାଳୁ ଆମେ ଓଟିଭିରେ ଦେଖିକି 6 ନମ୍ବର ହସ୍ପିଟାଲ ଯାଇଥିଲୁ। 6 ନମ୍ବର ହସ୍ପିଟାଲରେ କହିଲେ ଯେ ଏମ୍ସି ନେଇଛନ୍ତି, ତେଣୁ କରି ମୁଁ ଆଏସ୍ ସାଙ୍ଗରେ ଆମ୍ବୁଲାନ୍ସରେ ବସିକି ଆସିଲି ଏମ୍ସି। ବିଷୟ କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ବି ଆମେ ଦେଖୁଛୁ ଏମିତି ବନ୍ୟା ବନ୍ୟା ଭଳି ପାଣି ରହୁଛି ରାଜଧାନୀରେ, ଏବଂ ଗୋଟେ ଡ୍ରେନ୍ରେ ଯଦି ଗୋଟେ ଛୁଆ ଭାସି ଯାଉଛି ଦାୟୀ କାହାକୁ କରିବେ? ଦାୟୀ ମୁଖ୍ୟମନ୍ତ୍ରୀ କରିବୁ, କାହିଁକିନା ଯଦି ରାଜଧାନୀ ବୋଲିଆ ଜିନିଷରେ ପିଲା ଭାସିକି ମରୁଛି ତାହେଲେ ଗାଁ ଗହଳିକି ସେ ସୁରକ୍ଷା ଦେବେ କ'ଣ? ଡ୍ରେନ୍ରେ ଯଦି ଆମ ଛୁଆ ଭାସିକି ମଲା, ଡ୍ରେନ୍ରେ ସ୍ଲାବ୍ ଥାନ୍ତା, ହୁଏତ ସ୍ଲାବ୍ ଥାନ୍ତା, ଯଦି 3-4 ବର୍ଷ ହେଲା ସେଇଠି ପାଣି ଜମୁଛି, ଯଦି ତାକୁ ସମାଧାନ କରିଥାନ୍ତେ କାହିଁକି ଉପରେ ଭାସିକି ଯାଇଥାନ୍ତା, କାହିଁ ଡ୍ରେନ୍ ଭିତରେ ପଡ଼ିଥାନ୍ତା? ଡ୍ରେନ୍ର ସ୍ଲାବ୍ ନାହିଁ, ଖୋଲା ଡ୍ରେନ୍ରେ ଭାସିକି ଗଲା, ଡ୍ରେନ୍ର ସୁରକ୍ଷା ବି କରିନି। ଆପଣ ମାଉସୀ ହେବେ ଲାଷ୍ଟ କେବେ କଥା ହେଇଥିଲା? ମୁଁ ତା ସହିତ ସୋମବାର ଦିନ ଯାଇଥିଲି, ଶନିବାର ଦିନ ମୁଁ କହିଲି, ମୋତେ ଗେଟ୍ ଖୋଲା କହିଲା ମାଉସୀ ମମି ଶୋଇଛନ୍ତି। ମୁଁ କହିଲି ମମି ଯଦି ଶୋଇଛି ମୁଁ ଯାଉଛି ହେରି, ନା ନାଇଁ ମାଉସୀ ଆଉ ମୁଁ ମମିକି ଡାକି ଦେଉଛି। ଗଲା ଲାଇଟ୍ ଲଗେଇଲା କହିଲା ମମି ବସ, ମମି ମାଉସୀ ଆସିଲେଣି। ସେଇଠୁ ଭଉଣୀ ଉଠିଲା ବସିଲି, ସେଇଠୁ ପୁତୁରା ମାଉସୀ ସବୁ ବସିକି କଥାବାର୍ତ୍ତା ହେଲୁ। ସେଇଠୁ ମୁଁ ଆସିଲି ହେରି, ଯେତେବେଳେ କହିଲା ମାଉସୀ ବସୁନ କାହିଁକି ଯିବ, ମୁଁ କହିଲି ନାଇଁରେ ବାପା ଆଉ ମୁଁ ଯାଉଛି ହେରି, ଝିଅ ହକା ଅଛନ୍ତି ସିଏ ଯିବେ ହେରି, କ'ଣ କିଣାକିଣି କଲେ ମୁଁ ହେଠୁ ପଳି ଆସିଲି। ପାଣି ଜମେ ସବୁବେଳେ ସେଠି ସେଇ ଏରିଆରେ, ସେଇ ଜାଗାରେ ପାଣି ଜମିବା ଆମେ ଜାଣିନଥିଲୁ, କିନ୍ତୁ କାଲି ଦେଖିଲୁ। କିନ୍ତୁ 100 ଫୁଟିଆ ରୋଡ଼ରେ ପାଣି ଯାଏ, କିନ୍ତୁ ସେଇଠି ପାଣି ଜମିବା ଆମେ ଜାଣିନଥିଲୁ। ମୁଁ 27 ବର୍ଷ ହେଲା ରହିଲିଣି କିନ୍ତୁ ଜାଣିନଥିଲି। ଏ ଯେ ଜିନିଷ ଘଟଣା ଘଟିଲା ତାକୁ କିଭଳି ଦେଖୁଛନ୍ତି ଆପଣ? ଯେଉଁ ଘଟଣା ଘଟିବା ଘଟିବାର ଥିଲା କି ଘଟିବାର ନଥିଲା? କାହିଁକିନା ଯଦି ଡ୍ରେନ୍ରେ ସ୍ଲାବ୍ ପଡ଼ିଥାନ୍ତା ଏଇଭଳିଆ ଘଟଣା ଘଟିନଥାନ୍ତା। ଯେହେତୁ ସ୍ଲାବ୍ ପଡ଼ିନି, ଛୁଆଟା ପାଣି ଯଦି ବି ଗୋଡ଼ ଖସିଲା ସେ ଡ୍ରେନ୍ରେ ଭାସିଗଲା। ଡ୍ରେନ୍ରେ ଯଦି ସ୍ଲାବ୍ ପଡ଼ିଥାନ୍ତା ଛୁଆ କାହିଁ ମରିଥାନ୍ତା? ଦୀର୍ଘ ସମୟ ଧରି ସର୍ଚ୍ଚ ଅପରେସନ୍ ଜାରି ହେଲା କାଲି ରାତି ବିଳମ୍ବିତ ରାତି ଯାଏ, ତଥାପି ଟିକିଏ ବି ହେଳା କରିଛନ୍ତି। ଯଦି କାଲି ଖୋଜିକି ପାଇଥାନ୍ତେ ଆମ ପିଲା ମରିନଥାନ୍ତା। ହଁ, ରାଜାକୁ ଚିହ୍ନି ପାରିଲେ? ପୁଅଟାକୁ ମୋର ଚିହ୍ନିବିନି, ଯେତେ ଖଣ୍ଡିଆ ଖବର ହେଲେ ସେ ପୁଅକୁ ମା ଚିହ୍ନିବନି। ମୁଁ ଗଲା ବେଳକୁ ଶୁଆଇ ଦେଇଛନ୍ତି ଚିତି କରିକି, ଦେଖୁ ଦେଖୁ ଜାଣିଲି ମୋ ଛୁଆ ସିଏ। ଆମେ ଭାବିନଥିଲୁ ପରିବାରରେ କ'ଣ ରାଜା ଗୋଟେ ପୁଅ, ତାର ଆଉ ଗୋଟେ ଛୋଟ ଭାଇ, କିନ୍ତୁ ମୋ ରାଜା ଭଳିଆ ପିଲା ନାହିଁ। ତା ମା ବି ବଞ୍ଚିବା ଅସମ୍ଭବ, ମାର ଗୋଟେ ମିନିଟିକା ସେନ୍ସ ଯାଉଛି, ମା ବଞ୍ଚିବା ମରିବା ଉପରେ ସମାନ। ଯାହା ଆଉ କିଛି ଛୁଆ ତ ଆମର ଆସିବନି, ଯାହା କିଛି ଆମେ ଦାବି ଆମର କିଛି ପୂରଣ କରିବେ। ନବୀନ ଭୁଲ ପାଇଁ ଏଇ ଦୁର୍ଘଟଣା ହେଲା। ନିଶ୍ଚିତ ଭାବରେ ନିବେଦିତା ଇଏ ତାଙ୍କ ମାଉସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଭାଇ। ଗତକାଲିଠୁ ସେ ପଡ଼ିଥାନ୍ତେ କି ସ୍ଲାବ୍ ପଡ଼ିଥାନ୍ତା, ସେ ଉପରେ ପଡ଼ିଥାନ୍ତା ନା ସେ ଡ୍ରେନ୍ରେ କେମିତି ପଡ଼ିଥାନ୍ତା? ଯଦି ସ୍ଲାବ୍ ପଡ଼ିଥାନ୍ତା ସେ ଜାଗାରେ, ଯଦି ବହୁତ ଦିନ ହେଲା କମ୍ପ୍ଲେନ୍ ହେଲା ଯେ ମାନେ ସ୍ଲାବ୍ ପଡ଼ିବା ପାଇଁ, ସେ ସ୍ଲାବ୍ ପଡ଼ିନି। ଯଦି ସ୍ଲାବ୍ ପଡ଼ିଥାନ୍ତା କ'ଣ ମୃତ୍ୟୁବରଣ ହେଇଥାନ୍ତା? ତାର ପଡ଼ିଥାନ୍ତା ଖଣ୍ଡିଆ ପଡ଼ିଥାନ୍ତା। ବହୁତ ପୂର୍ବରୁ ସେ ସ୍ଲାବ୍ରେ ପଡ଼ିକି ମୃତ୍ୟୁବରଣ ଛୋଟ ପିଲା କିଛି ହେଇନଥିଲା, କିନ୍ତୁ ଆକ୍ସିଡେଣ୍ଟ ହେଇକି ଖଣ୍ଡିଆ ପରେ ହେଇଥିଲେ, ବହୁତ ଲୋକ କମ୍ପ୍ଲେନ୍ ବି ହେଇଥିଲା, କିନ୍ତୁ ବିଏମ୍ସି ଶୁଣି ନାହିଁ। ଗତକାଲି ସନ୍ଧ୍ୟାରୁ ଆମେ ଦେଖୁଛୁ ସେଠି ସର୍ଚ୍ଚ କରୁଥିଲେ ଏବଂ ରାତିରେ ମଧ୍ୟ 11 ସମୟରେ ଯେଉଁଠି କହୁଥିଲେ ଅନୁମାନ କରାଯାଉଛି ଏଠି ଡେଡ୍ ବଡି ହୁଏତ ଥିବ, ସେଠି ହିଁ ମିଳିଲା। ବାସ୍ତବରେ ସବୁବେଳେ ଡେଡ୍ ବଡି ଆସି ସେଇଠି ଯଦି କିଏ ଭାସି ଯାଆନ୍ତି ସେଇଠି ଜମା ହୁଏ ନା? ପାଣିର ସୁଅ ଥିଲା ବୋଲି ଡ୍ରେନ୍ ଏମିତି? ନା ନା, ପାଣିର ସୁଅ ନଥିଲା ସେଠି, ମାନେ ଯେହେତୁ 2 ଡ୍ରେନ୍ର ମିଶିଛି ସେଇଠି, ମହିଳାରା ସେଇଠି ପଡ଼େ, ସେଥିପାଇଁ ଆମେ ଭାବିଥିଲୁ ଯେ ସେଇଠି ପଡ଼ିଥିବ ବୋଲି। ଓଏଫ୍ସି ବାଲା ଯାଇଥିଲେ ସେଠି ପାଇନଥିଲେ, କିନ୍ତୁ ଯେଉଁମାନେ ଥିଲେ ଆମର ଗାଈ ଚରାଳି 2 ଜଣ ଥିଲେ ମଉସା ଦୁଇଟା, ସେମାନେ ପାଇଥିଲେ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ପହଞ୍ଚନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଏବେ ତାଙ୍କ ପରିବାରକୁ ସମ୍ବେଦନ ଜଣାଉଛୁ, ଭଗବାନଙ୍କ ପ୍ରାର୍ଥନା କରୁଛୁ। ଆମେ ସମସ୍ତେ ଆଶା କରୁଥିଲୁ ଯେ କେଉଁଠି ନିଶ୍ଚିତ ସେ ଥାଉ ବୋଲି,
କିନ୍ତୁ ଆଜି ଏଭଳିଆ ଗୋଟେ ଘଟଣାରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଆପଣ ମେୟର ଥିଲେ, ଆପଣ ପୁରା ଭୁବନେଶ୍ୱରର ମୁଖିଆ ଥିଲେ, ସବୁ ଟ୍ରେନ୍ ଏବେ ବି ଖୋଲା ଅଛି। କେତେ ଗୁଡ଼େ ଜାଗାରେ ଯେଉଁଠି ଅଛି ତାକୁ ନିଶ୍ଚିତ ସବୁ ବିଭାଗକୁ ଡାକି ଆଲୋଚନା କରିବାକୁ ପଡ଼ିବ ଏବଂ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି କନଷ୍ଟିଚୁଏନ୍ସି ଆମେ ନିଶ୍ଚିତ ରୂପେ ତା ପ୍ରତି ଆହୁରି ସଜାଗ ରହିବାକୁ ପଡ଼ିବ ଏବଂ ସେ ଡ୍ରେନ୍ ଗୁଡ଼ାକ କେମିତି ତୁରନ୍ତ ଯେଉଁ ସେକେଣ୍ଡାରୀ ଟ୍ରସର ଡ୍ରେନ୍ ଅଛି ତାର କଭର ସ୍ଲାପ୍ କରିବା ପାଇଁ ମଧ୍ୟ ଆମେ ସମସ୍ତ ଏବେ ବି ନୁହେଁ, କାରଣ ଯାହାରି ହେଉ ଜଣେ ଗରିବ ହେଉ ଜଣେ ଧନୀ ହେଉ ଯିଏ ବି ହେଉ ଏଭଳିଆ ଘଟଣା ନିଶ୍ଚିତ ଦୁଃଖଦ। ଆମେ ସମସ୍ତେ ମର୍ମା ସେଥିପାଇଁ କହିଲି ସମସ୍ତେ ଦୁଃଖିତ, କାରଣ ଏଭଳିଆ ଘଟଣାଟି ପୁନରାବୃତ୍ତି ନ ହେବା ପାଇଁ ଆମେ ସମସ୍ତେ ବିଭାଗୀୟ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ତାକୁ ତୁରନ୍ତ କେମିତି ପଦକ୍ଷେପ ନେବା ପାଇଁ ଆମେ ଆଲୋଚନା। ଯାହା ଥିବ ଆଇନ ଅନୁସାରେ ସରକାର ଇଏ ଥିବ ନିଶ୍ଚୟ ସେ ସେଥିରେ ପାଇବେ ଏବଂ ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମଧ୍ୟ ଯେଉଁଟା ଅଛି 4 ଲକ୍ଷ ଟଙ୍କା ଯେଉଁଟା ଅଛି ଏମର୍ଜେନ୍ସିରେ ସେଇଟା ସେ ପାଇବେ ଆଉ ନିଶ୍ଚିତ ଆଲୋଚନା କରେ ତାଙ୍କ ମଧ୍ୟ। निश्चित भाव देखुले जे वर्तमान जे भुवनेश्वर मध्य विधायक अच्छा अनंत नारायण जेना प्रतिक्रिया वर्तमान 4 लक्ष टंका प्रथमतः परिवार लोक क्षतिकरण दिजिव जो बारंबार वर्तमान बीएमसी को दायी करा जे वास्तविक रे एभली परिस्थिति केवल बीएमसी ही दायी तेणु वर्तमान परिस्थिति रे केमती जो कारण जो भी हो वर्तमान पुअर मृत्यु घटी निरीह नाबालक ତାପାଇଁ ବର୍ତ୍ତମାନ ସବୁ ପ୍ରକାର ବନ୍ଦୋବସ୍ତ କରାଯିବ ବୋଲି ବର୍ତ୍ତମାନ ବିଧାୟକ କହୁଛନ୍ତି, କିନ୍ତୁ କେଉଁଠି ଗୋଟାଏ କଥା ସ୍ପଷ୍ଟ, ଯଦି ଏ ପଦକ୍ଷେପ ପୂର୍ବରୁ ନିଆଯାଇଥାନ୍ତା ହୁଏତ ଏମିତି ପରିସ୍ଥିତି ହୋଇନଥାନ୍ତା। ଜିଲ୍ଲା ବିଜେପି ସଭାପତି ବାବୁ ସିଂ ଅଛନ୍ତି ଘଟଣାସ୍ଥଳରେ, ଆଜି ସକାଳୁ ସେ ପହଞ୍ଚିଥିଲେ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ଗତକାଲି ସନ୍ଧ୍ୟାରେ ମଧ୍ୟ ଆପଣ ଉପସ୍ଥିତ ଥିଲେ, ଯାହା ଅନୁମାନ କରାଯାଉଥିଲା ଗୋଟେ ଡ୍ରେନ୍ରେ ଭାସି ଗୋଟେ ନାବାଳକ ମୃତ୍ୟୁ ଘଟୁଛି, ଦାୟୀ କିଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମ୍ସିର କୌଣସି ଅଧିକାରୀଙ୍କର ଦେଖା ନାହିଁ। ଡ୍ରେନ୍ ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ଏବଂ ଅସରାଏ ବର୍ଷାରେ ମଧ୍ୟ ରାଜଧାନୀ ଭାସୁଛି। ନାଇଁ ନାଇଁ ଦେଖନ୍ତୁ ନା, ଦେଖନ୍ତୁ ଆପଣମାନେ, ଏ ଘଟଣା ପ୍ରଥମ ନୁହଁ, ଯଦି ପ୍ରଥମ ହୋଇଥାନ୍ତା ଆମେ କାହା କେଉଁଠି ଭୁଲ ରହିଲା କେଉଁଠି ଠିକ୍ ରହିଲା ସେ କଥା ଚିନ୍ତା କରିଥାନ୍ତେ। 6 ବର୍ଷ ଭିତରେ କେଉଁଠି ନା କେଉଁଠି 7ଟା ମୃତ୍ୟୁ ପାର୍ବଣ ପୂର୍ବରୁ ବଳି ପକାଇଲା ଭଳିଆ, ଯେମିତି ଆମେ ଶୁଣିଛୁ ଆଗରୁ ବଳି ପ୍ରଥା ଥିଲା ପାର୍ବଣ ପୂର୍ବରୁ ସେଇଭଳି ବଳି ଦେଲା ଭଳିଆ 6 ବର୍ଷ ଭିତରେ 7 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ ପୂଜା ପୂର୍ବରୁ ସେ ଘଟଣା ଘଟୁଛି, ଏବଂ ଘଟଣା ଘଟିସାରିଲା ପରେ ସରକାର କହୁଛନ୍ତି ନା ଆମର ଆଉ ଏଇଟା ଶେଷ, ଆଉ ୟା ପରେ କୌଣସି ଦୁର୍ଘଟଣା ଘଟିବ ନାହିଁ। ଆପଣମାନେ ମନେ ପକାନ୍ତୁ ନୂଆପଲ୍ଲୀର ସେ ଯେଉଁ ପିଲା ମା' ହାତରୁ ଖସି ଯାଇଥିଲା, ସେ ପିଲାର ମୃତ୍ୟୁ ପରେ ସରକାର ଘୋଷଣା କରିଥିଲେ, ବିଏମ୍ସି ମଧ୍ୟ ଘୋଷଣା କରିଥିଲା, 6 ମାସରୁ ବର୍ଷେ ଭିତରେ ଆମେ ସବୁ ଡ୍ରେନ୍ ଉପରେ ସ୍ଲାବ୍ ପକାଇବୁ, ୟାର ପୁନରାବୃତ୍ତି ଘଟିବ ନାହିଁ। ପୁଣି ଥରେ ପୁନରାବୃତ୍ତି ଘଟିଲା, ପ୍ରତି ବର୍ଷ ଗୋଟେ ଗୋଟେ ମୁଣ୍ଡ ଯାଉଛି, କେଉଁଠି ନା କେଉଁଠି ସରକାର ଏବଂ ବିଏମ୍ସି ସମ୍ପୂର୍ଣ୍ଣ ଭାବରେ ଆଧାରେ ଦାୟୀ, ଆଧାରେ କୌଣସି ମାନେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖୁଥିବେ ଟିକିଏ ବର୍ଷାରେ ରାଜଧାନୀ ଭାସୁଛି, ଏମାନେ ସ୍ମାର୍ଟ ସିଟି ନାଁରେ କୋଟି କୋଟି ଟଙ୍କା ଆଣି ଖାଉଛନ୍ତି, କିନ୍ତୁ ଭୁବନେଶ୍ୱରବାସୀଙ୍କର ଦୁଃଖ, ଭୁବନେଶ୍ୱରବାସୀଙ୍କର ଦୁଃଖ ବୁଝିଲା ବେଳକୁ ଏମାନେ କେହି ନାହାନ୍ତି। କେଉଁଠି ନା କେଉଁଠି ମୁଁ ଏବେ କନକ ନ୍ୟୁଜ୍ରେ ଦେଖୁଥିଲି ବିଧାୟକମାନେ ଦୋଷ ଦିଆଦି ହେଉଛନ୍ତି, ଯେମିତି ଥାନାରେ ପୋଲିସ ମାନେ କୁହନ୍ତି ଏ ଅଞ୍ଚଳ ମୋର ନୁହଁ ସେ ଅଞ୍ଚଳ ମୋର ନୁହଁ, ଆଜି ବିଧାୟକମାନେ କହୁଛନ୍ତି ସେ ଏରିଆ ମୋର ନୁହଁ ସେ ସେପଟ ଏରିଆ ତାଙ୍କର, କିନ୍ତୁ ଆମେ ଦୁଃଖ କାହାକୁ ଜଣେଇବୁ ଯଦି ମଧ୍ୟ ବିଧାୟକ ଏବେ କହୁଥିଲେ ଯେ ସେ ଅଞ୍ଚଳ ମୋର ନୁହଁ ସେ ଅଞ୍ଚଳ ଅଲଗା ଜଣେ ବିଧାୟକଙ୍କର। ମୋର ପ୍ରଶ୍ନ, ଆପଣ ତ 2 ବର୍ଷ ପୂର୍ବରୁ ମେୟର ଥିଲେ, କ'ଣ ହେଇଥିଲା 2 ବର୍ଷ ପୂର୍ବରୁ? ମେୟର ରହିଲା ପରେ ଏ ଡ୍ରେନେଜ୍ ସମସ୍ୟା କାହିଁକି ସଜାଡ଼ିଲେ ନାହିଁ? ଏବଂ ସୁପ୍ରିମକୋର୍ଟ କହିଲା ସବୁ ଡ୍ରେନ୍ ଉପରେ ଆପଣ ସ୍ଲାବ୍ ପକାନ୍ତୁ, ଆଜିକା ଦିନରେ 40% ଡ୍ରେନ୍ରେ ନାହିଁ ସ୍ଲାବ୍, ଦୁଃଖ କାହାକୁ କହିବେ ଭୁବନେଶ୍ୱରବାସୀ, ଦୁଃଖ କାହାକୁ ଜଣେଇବେ ଭୁବନେଶ୍ୱରବାସୀ? ଯଦି ଏସବୁ କଥା କେହି ଶୁଣିବେ ନାହିଁ ନିଶ୍ଚିତ ଭାବରେ ଲୋକମାନେ ତାତିଲେଣି ରାଜରାସ୍ତାକୁ ଓହ୍ଲେଇବେ। ଲୋକମାନେ 4 ଲକ୍ଷ ଟଙ୍କା ଅନୁକମ୍ପା ଦିଆଯାଉଛି, କ'ଣ ସେତିକି ଯଥେଷ୍ଟ କି ଗୋଟେ ନିରୀହ ଜୀବନ ଯେତେବେଳେ ବିଏମ୍ସି ଭୁଲ ପାଇଁ ଯାଉଛି? ନାଇଁ 4 ଲକ୍ଷ ଆମେ ତ ଏବେ ବି ଆମେ ସେ କଥା ଶୁଣିଲୁ 4 ଲକ୍ଷ ଟଙ୍କା, ଆଟଲିଷ୍ଟ 50 ଲକ୍ଷ ଗୋଟେ ପରିବାରର ଗୋଟେ ପିଲା ପଳେଇଛି, ଗୋଟେ ପରିବାରର ଗୋଟେ ଜୀବନ ପଳେଇଛି, ତା ଜୀବନ 50 କୋଟି ଦେଲେ ବି ତା ଜୀବନ ଫେରିବ ନାହିଁ, କିନ୍ତୁ ଆଟଲିଷ୍ଟ ଗୋଟେ ଲମ୍ସମ୍ ଆମାଉଣ୍ଟ ଗୋଟେ ବଡ଼ ଆମାଉଣ୍ଟ ଦିଅନ୍ତୁ ଆଟଲିଷ୍ଟ ତା ପରିବାରର ଭରଣ ପୋଷଣ, କାରଣ ତା ବାପାକୁ ମୁଁ ଦେଖୁଥିଲି, ତା ମାଆଙ୍କ ଅବସ୍ଥା କାଲି ଦେଖୁଥିଲି, ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ତା'ର ଗୋଟେ ଛୋଟିଆ ପିଲା, ତେଣୁ ଆଟଲିଷ୍ଟ 50 ଲକ୍ଷ ଟଙ୍କା ତା ପରିବାରକୁ ଦିଅନ୍ତୁ,
प्रशासन आ सरकार आगे आम एति अनुरोध कर 50 लाख टंका दियंतु ता परिवार को भरण पोषण पाई समस्या पाई आगु को बीजेपी को निश्चित भाव में आम तो काली एफआईआर करिछु बीएमसी कमिशनर कागरे कोठना कोठी बीएमसी कमिशनर आधे संपूर्ण रूपे दायी आज मध्य धारणा दिया होछि विक्षोभ करा जाउछि बीएमसी आगे एवं तापरे आम सीधा सड़क भाव साधारण लोकों पाख जी बीएमसी किभली भाव में मनोइच्छा कम करुच्ची जदि 21 वर्ष भितर सरकार समाधान करें ना भुवनेश्वरवासी ठाकुर जी ना क्या गुहारी करेंगे से कथा आमको जनई दिखा।